ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଖାସ୍ତା କୁରକୁରେ କଚୋରି, ଯେଉଁଟାକି ଆପଣ ପୁରା ମାର୍କେଟ ପରି ଘରେ ତିଆରି କରିପାରିବେ। ଖାଇବାକୁ ଏକଦମ ଟେଷ୍ଟି, କ୍ରଞ୍ଚ, କ୍ରିସ୍ପ ରହିବ। ସାଉଣ୍ଡ ଏଇଠି ଆପଣମାନେ ଶୁଣିପାରୁଥିବେ, କେତେ ବଢ଼ିଆ କ୍ରଞ୍ଚ ହେଇଛି ମୁଙ୍ଗ ଦାଲର କଚୋଡ଼ି। ଆପଣମାନେ ଏହାକୁ ଏହିପରି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ, ପସନ୍ଦ ଆସିବ। ତ ଏବେ ରେସିପି ଦେଖିବା ଆଉ ତିଆରି କରିବା। ଆପଣମାନେ କଚୋରି ଦେଖିନେଲେ। ତା ପାଇଁ ମୁଁ ନେଇଛି ଏଠି 2 କପ୍ଟେ ମଇଦା। କୌଣସି ମେଜରିଂ କପ୍ରେ ନେଇଯିବେ। ଟିକେ ଜୁଆଣି ପକାଇ ନେବେ। ଘିଅ ଆପଣମାନେ ଏଠି 6ରୁ 8 ଚାମଚ ପକାଇ ନିଅନ୍ତୁ। ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ, ଭଲ କରିକି ମିଶାଇ ଦିଅନ୍ତୁ। ଏବେ ଆମେ ଏହାକୁ ଟିକେ ହାଲକା ଭାବରେ ମିଶାଇ ଦେବେ। ଆଉ ଯେମିତି ଆମେ ନିମକି ତିଆରି କରୁ କିମ୍ବା ଗୁଜିଆ ତିଆରି କରୁ, ସେହିପରି ଭାବେ ଖାସ୍ତା ପ୍ରସ୍ତୁତ କରାଯାଏ। ସେହିପରି ଭାବରେ ଆପଣ ପୁରା ମଇଦା ସାଙ୍ଗରେ ଘିଅକୁ ଭଲ କରିକି ଏମିତି ମିଶାଇ ଦିଅନ୍ତୁ 5 ମିନିଟ୍ ଖଣ୍ଡେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଚକଟି ନେବା। ଯେମିତି ରୁଟି ପାଇଁ ଆମେ ଚକଟା ପ୍ରସ୍ତୁତ କରୁ, ସେହିପରି ଭାବରେ ଆପଣମାନେ ଚକଟା କରିକି ରଖିନିଅନ୍ତୁ। ଆଉ ଭଲ କରିକି ଏହାକୁ ମିଶାଇ ମିଶାଇକି ଚକଟିବେ ବେଶୀ ସମୟ ପର୍ଯ୍ୟନ୍ତ। ଏହାକୁ ଚକଟା କରିସାରିଲା ପରେ ଆପଣମାନେ 10ରୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବେ। ଆଉ ଭଲ କରିକି ଆପଣମାନେ ଯେତେ ଟାଇମ୍ ଦେବେ ଚକଟିବାରେ ଅଟାକୁ, ସେତେ ଆପଣଙ୍କର ଭଲ କଚୋଡ଼ି ତିଆରି ହେବ। ଏଇଠି ମୁଁ ହାଫ୍ କପ୍ ମୁଗ ଡାଲି ତାକୁ ବତୁରିକି ରଖିଥିଲି, ଏଇଟା ଚୋପା ଛଡ଼ା। ତ ଏବେ ଆମେ ଚାଲନ୍ତୁ ବାଟି କରିନେବା। 2ରୁ 3 ଘଣ୍ଟା ମୁଗକୁ ମୁଁ ବତୁରେଇକି ରଖିଥିଲି। ତାପରେ ଏହାକୁ ଦଦରା ପେଶି ନେବେ। ପୁରା ଫାଇନ୍ ପେଷ୍ଟ ତିଆରି କରିବେନି, ଦଦରା ହିଁ ରଖିବେ। କଚୋରି ପାଇଁ ଏହାକୁ ଆମେ ପୁର ଭାବରେ ବ୍ୟବହାର କରିବା। ଏବେ ଯଦି ଆପଣଙ୍କ ପାଖରେ କିଛି ବାଟିବାକୁ ଅଛି ଏଇ ଟାଇପ୍ର, କିମ୍ବା ଘରେ କିଛି ବି ଅଛି ୟୁଜ୍ କରିକି, ସେଠି ଗୋଟେ ଗୋଟେ ଚାମଚ ଲେଖା ଧନିଆ, ଗୋଟେ ସୋମ୍ପ ଆଉ ଗୋଟେ ଚାମଚ ଜିରା, ଏହାକୁ ପକାଇକି ଏମିତି ଦଦରା କୁଟିକି ଆପଣମାନେ ରଖିନିଅନ୍ତୁ। ମୋ ପାଖରେ ଏହିପରି ପାଖରେ ଗୋଟେ ଘୋଟଣୀ ଅଛି, ତ ମୁଁ ଘୋଟିକି ରଖିଦେଉଛି। ଆପଣମାନେ ଯେମିତି ପାରିବେ ସେମିତି କରନ୍ତୁ। ଏବେ ପ୍ୟାନ୍ରେ ତେଲ ଦେଇଦେବା 2ରୁ 3 ଟେବଲ୍ ସ୍ପୁନ୍। ଜିରା ଗୋଟେ ଚାମଚ ପକାଇ ନିଅନ୍ତୁ। ଆଉ ଯେଉଁ ଦଦରା କୁଟା ଯାଇଥିବା ମସଲା, ତାକୁ ବି ପକାଇ ନିଅନ୍ତୁ। ଚାଲନ୍ତୁ, ଏହାକୁ ଟିକେ ହାଲକା ଭାଜି ନିଅନ୍ତୁ 1-2 ସେକେଣ୍ଡ ପାଇଁ। ଏବେ ଇଏ ଆମର ହେଇଗଲା। ଏଠି 3ରୁ 4 ଚାମଚ ଆପଣମାନେ ବେସନ ପକାଇ ନିଅନ୍ତୁ। ଆଉ ବେସନକୁ ଟିକେ ଭାଜନ୍ତୁ 5 ମିନିଟ୍ ପାଖାପାଖି, ଲୋ ଫ୍ଲେମ୍ରେ ଭାଜିବେ। ବେସନ ପକାଇଲେ ଟିକେ ବାଇଣ୍ଡିଙ୍ଗ ଭଲ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ଟିକେ ଆପଣମାନେ ବେସନ ପକାଇକି ଏହାକୁ ଲୋ ଫ୍ଲେମ୍ରେ ହାଲକା ହାଲକା ଭାବରେ ଭାଜି ନିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ଭଜା। 4ରୁ 5 ମିନିଟ୍ ପରେ ଏବେ ଆମେ ପକାଇ ନେଲେ ଯେଉଁଟା ବଟା ଆମେ କରିକି ରଖିଥିଲେ, ମୁଗ, ଟିକେ ଅଦା, ଟିକେ କଞ୍ଚା ଲଙ୍କା, ଏହା ସବୁ କାଟିକି ଆପଣମାନେ ପକାଇ ନିଅନ୍ତୁ। ଗୋଟେ ଚାମଚ କୁଟା ଅଦା ପକାଇଛି ଛେଚା। ଚାଲନ୍ତୁ, ଏହାକୁ ଭଲ କରିକି ଏବେ ମିଶାଇ ଦିଅନ୍ତୁ। ଟିକେ ଟେଳା ଟେଳା ଆପଣମାନଙ୍କୁ ଲାଗୁଥିବ, ସେଥିପାଇଁ ଟେଳା ଟିକେ ଭାଙ୍ଗି ନିଅନ୍ତୁ। ଲଙ୍କା ଗୁଣ୍ଡ ପକାଇ ନିଅନ୍ତୁ। କଚୋରି ଟିକେ ରାଗ ରହିଲେ ଭଲ ଲାଗେ, ତ ସେଇ ହିସାବରେ ଟିକେ ରାଗ ବେଶୀ ପକାନ୍ତୁ। ଏବେ ମୁଁ ଭଲ କରିକି ଏହାକୁ ମିଶାଇ ଦେଉଛି। ଟେଳା ଧରିଯାଉଛି ଯେହେତୁ ଇଏ ମୁଗ, ତ ଆପଣମାନେ ଏମିତି ଭାଙ୍ଗି ଭାଙ୍ଗିକି ମିଶାଇ ଦେବେ। ଟିକେ କସୁରୀ ମେଥି ପକାଇ ନିଅନ୍ତୁ। ତାପରେ ଏହାକୁ ପୁଣି ମିଶାନ୍ତୁ। ବହୁତ ବଢ଼ିଆ କଚୋରି, ଯେଉଁଟାକି ଆପଣମାନେ ବାହାରେ କିଣିକି ଖାଇବା ଅପେକ୍ଷା ଏମିତି ଘରେ ତିଆରି କରନ୍ତୁ। ଅଧ ଚାମଚରୁ କମ୍ ପକାଇଛି ଗରମ ମସଲା। ତାପରେ ଟିକେ ଲୁଣ ମୁଁ ପକାଇଛି ଏଇଠି। ତାପରେ ମିଶାଇ ଦିଅନ୍ତୁ ଭଲ କରିକି। ଏବେ ପୁର ଆମର ରେଡ଼ି ହେଇଗଲାଣି। ଟେଳାକୁ ଆପଣମାନେ ଏମିତି ଭାଙ୍ଗି ଭାଙ୍ଗିକି ଭଲ କରି ମିଶାଇ ଦେବେ, ନହେଲେ କଞ୍ଚା ଲାଗିବ। ଯଦି ବେଶୀ ଡ୍ରାଏ ଲାଗୁଛି, ତ ତେଲ ଟିକେ ଆଡ଼୍ କରିପାରିବେ। ଏବେ ରେଷ୍ଟରେ ରଖାଯାଇଥିବା ଅଟାକୁ କାଢ଼ି ନେବା। ଟିକେ ହାତରେ ଏମିତି ଭାବରେ କରିନିଅନ୍ତୁ। ତାପରେ ଗୁଳା ଗୁଡ଼ିକ ବନେଇ ଦିଅନ୍ତୁ। ଯେମିତି ଆପଣଙ୍କୁ କଚୋରି ଦରକାର, ସେଇ ଟାଇପ୍ର ଆପଣମାନେ ତିଆରି କରିନିଅନ୍ତୁ। ଗୋଟେ ଗୋଟେ ସାଇଜ୍ର କାଢ଼ି ନିଅନ୍ତୁ। ମାର୍କେଟରୁ ଯାଇକି ଆପଣମାନେ ଖାଇବା ଅପେକ୍ଷା ଏମିତି କେବେ କେବେ ଘରେ ତିଆରି କଲେ ବହୁତ ମନକୁ ବି ବହୁତ ଖୁସି ଲାଗିଥାଏ। ତ ଏହିପରି ଭାବରେ ଆପଣମାନେ କଚୋରି ଘରେ ତିଆରି କରନ୍ତୁ, ଆପଣଙ୍କ ପିଲା ବି ବହୁତ ଖୁସି ହେବେ। କଚୋରିର ଷ୍ଟଫିଂ ତିଆରି କରିସାରିଛେ। ତାପରେ ଏଟାକୁ ଏମିତି ଦେବା, ତାପରେ ଫିଲ୍ କରିନେବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଏହିପରି ଟାଇପ୍ର ଆମେ ଯେମିତି ମଣ୍ଡା ପିଠାରେ ପୁର ଭରୁ, ସେହିପରି ଭାବରେ ଭରି ନିଅନ୍ତୁ। ଆଉ ଦେଖିବେ ଯେମିତି ଆଣଟି କେଉଁଠି ମୋଟା ଆଉ କେଉଁଠି ପତଳା ରହିବନି, ସବୁଆଡ଼େ ସମାନ ରହିବ। ତାହେଲେ ଆପଣଙ୍କର କଚୋରି ବହୁତ ଫୁଲିବ। ଆଉ ଯଦି ଆପଣ ଚାହାନ୍ତି, ତ ଯେତେବେଳେ ଅଟା ଆପଣମାନେ ଚକଟୁଛନ୍ତି, ସେତେବେଳେ ଟିକେ ବେକିଂ ସୋଡ଼ା କିମ୍ବା ଖାଇବା ସୋଡ଼ା ବି ଆଡ଼୍ କରିପାରିବେ, କଚୋଡ଼ି ବେଶୀ ବଡ଼ ବଡ଼ ଫୁଲିବ। ମୁଁ କିଛି ଏଠି ପକାଇ ନାହିଁ। ତ ଆପଣମାନେ ଏହିପରି ଭାବରେ ହାତରେ ପୁରା ଏମିତି ଯେଉଁଠି ଟିକେ ମୋଟା ଲାଗୁଛି, ଆପଣମାନେ ହାତରେ ଏମିତି ପ୍ରେସ୍ କରି କରି ପୁରା ସମାନ କରିବେ। କେଉଁଠି କମ୍, କେଉଁଠି ବେଶୀ ଅଟା ବିଲକୁଲ ଦେବେନି, ନହେଲେ କଚୋରି ଗୁଡ଼ିକ ବିଲକୁଲ ବି ଫୁଲିବନି। ତ ଆପଣମାନେ ଏହିପରି ଭାବରେ କଚୋରି ସବୁ ତିଆରି କରିନିଅନ୍ତୁ। ଏବେ ତେଲ ମୁଁ ଗରମ କରିନେଇଛି। ବେଶୀ ଫୁଲିବା ପରି ଯଦି ଆପଣମାନେ କଚୋରି ତିଆରି କରିବେ, ତାହେଲେ ଟିକେ ସୋଡ଼ା ବି ଆପଣମାନେ ମଇଦା ସାଙ୍ଗରେ ପକାଇକି ଚକଟି ପାରିବେ। ଫୁଲିକି ପୁରା ଏକଦମ ବଡ଼ ବଡ଼ ସାଇଜ୍ର ହେବ। ଏଠି ପୁରା ଲୋ ଆଞ୍ଚରେ ଏହାକୁ ଫ୍ରାଏ କରିନେବେ। ତେଲକୁ ହାଲକା ଗରମ କରିକି କଚୋରି ପକାଇକି ଛାଣି ନିଅନ୍ତୁ। ଟିକେ ଟାଇମ୍ ଟେକିଂ, ନହେଲେ ବହୁତ ଭଲ ଟେଷ୍ଟି, ଆପଣମାନେ ବି ଘରେ ତିଆରି କରିପାରିବେ। ଏବେ ଦେଖନ୍ତୁ, କଚୋରି ଗୁଡ଼ିକ ଟିକେ ଟିକେ ଫୁଲି ଆସିଲାଣି। ତ ଏପାଖ ସେପାଖ କରିନିଅନ୍ତୁ ଆଉ ଯେଉଁଠି ଟିକେ ଟିକେ ଆପଣମାନେ ଗ୍ୟାପ୍ ଦେଖୁଛନ୍ତି, ସେଠି ବି ପକାଇ ନିଅନ୍ତୁ। ମୋ ଗ୍ୟାପ୍ ଟିକେ ଥିଲା, ତ ମୁଁ ଆଉ ଗୋଟେ ପକାଇ ନେଇଛି ପଛରେ। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ କଚୋରି ତିଆରି ହେଇଥିଲା। ଆପଣମାନେ ଟ୍ରାଏ ନିହାତି ଭାବରେ କରିବେ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତେଲରୁ ଏହାକୁ ବାହାର କରିନେବା। ପୁରା ରେଡ଼ି ହେଇଗଲାଣି ଆମର କଚୋରି। ଯେତେ ସବୁ ହେଇଯାଉଛି, ଆପଣମାନେ କାଢ଼ି ଦିଅନ୍ତୁ। ପୁରା ଥଣ୍ଡା କରିକି ଖାଇବେ, ତାହେଲେ ସେ ପୁରା କ୍ରଞ୍ଚ ରହିବ। ଚାମଚରେ କାଢ଼ିଲି ଯେ ବିଲକୁଲ ହେଲାନି, ଗଳି ପଡ଼ିଲା ପୁଣି। ତ ଏବେ ଝାଞ୍ଜରା ଲଗେଇକି ମୁଁ କାଢ଼ି ନେଉଛି। ଚାଲନ୍ତୁ, ଆମର ରେଡ଼ି ହେଇଗଲା କଚୋରି। ଏହାକୁ ଥଣ୍ଡା କରିକି ଆପଣମାନେ ଟ୍ରାଏ କରନ୍ତୁ। ଏହା ସାଙ୍ଗରେ ମୁଁ ଗୋଟେ ଇମଲିର ଚଟଣି ତିଆରି କରିଥିଲି, ଯେଉଁଟାକି ଭିଡ଼ିଓ ମୁଁ କରିନି। ଆପଣମାନେ ଏଇଠି ଦେଖୁଥିବେ କେତେ କ୍ରଞ୍ଚ ହେଇଛି। ଆଉ ଫାଷ୍ଟରୁ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ନିହାତି କରନ୍ତୁ, ସେୟାର ମଧ୍ୟ କରନ୍ତୁ। Thanks for watching.